ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ମଣ୍ଡଳୀ, ମୁଁ ଆପଣଙ୍କ ମୋନାଲିସା ଆପଣମାନଙ୍କୁ ପୁନର୍ବାର ଅନେକ ଅନେକ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ଭାଷା ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ବିଦ୍ୟାର୍ଥୀଗଣ, ଓଡ଼ିଆ ଭାଷା ପରିବାରର ଏହି ନୂତନ ଆଲୋଚନା ଚକ୍ରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ। ଆଜି ଆମେ ସେହି 2012 ମସିହାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନପତ୍ର ଉତ୍ତରକୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ବିଦ୍ୟାର୍ଥୀଙ୍କ ନିମନ୍ତେ ଆମର ନେଟ୍, ଜେଆର୍ଏଫ୍ ପରି ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଏହି ପ୍ରଶ୍ନପତ୍ର ଆଲୋଚନା ବହୁ ଭାବରେ ଉପଯୋଗୀ ହେବ ବୋଲି ମୋର ଆଶା। ଗତ ଭିଡ଼ିଓରେ ମୁଁ 2012 ମସିହାର ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର ଉତ୍ତର ସହ ଉପସ୍ଥାପନା କରିଥିଲି। ଏବେ 2012 ମସିହାର ଡିସେମ୍ବର ମାସର ପ୍ରଶ୍ନପତ୍ରକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ପ୍ରଥମେ ଆରମ୍ଭ କରିବି ଦ୍ୱିତୀୟ ପତ୍ରର ପ୍ରଶ୍ନପତ୍ର, ଯାହାକି 50ଟି ବିବିଧ ପ୍ରଶ୍ନକୁ ନେଇ ଗଠିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କ କି ଧରଣର ଧ୍ୱନି? ଅପସନ୍ ଏ କଣ୍ଠ୍ୟ, ବି ତାଲବ୍ୟ, ସି ଦନ୍ତ୍ୟ, ଡି ଓଷ୍ଟ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଏ କଣ୍ଠ୍ୟ। 2 ନମ୍ବର ପ୍ରଶ୍ନ, ପ୍ରତିକୂଳ କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ, ବି କର୍ମଧାରୟ, ସି ଅବ୍ୟୟୀଭାବ, ଡି ଦ୍ୱିଗୁ। ଏହାର ସଠିକ୍ ଉତ୍ତର ହେଉଛି ସି ଅବ୍ୟୟୀଭାବ। ତୃତୀୟ ପ୍ରଶ୍ନ, ସେ ଗଣିତରେ ପଟୁ, ଏହା କେଉଁ ବିଭକ୍ତି? ଅପସନ୍ ଏ ତୃତୀୟା, ବି ସପ୍ତମୀ, ସି ପଞ୍ଚମୀ, ଡି ଦ୍ୱିତୀୟା। ଏହାର ସଠିକ୍ ଉତ୍ତର ହେଉଛି ବି ସପ୍ତମୀ। ଚତୁର୍ଥ ପ୍ରଶ୍ନ, ଉର୍ଜାମ ଶିଳାଲେଖଟି କେଉଁ ମସିହାରେ ଉତ୍କୀର୍ଣ୍ଣ? ଅପସନ୍ ଏ 1251, ବି 1351, ସି 1451, ଡି 1051। ଏହାର ସଠିକ୍ ଉତ୍ତରଟି ହେଉଛି ଡି 1051। ପଞ୍ଚମ ପ୍ରଶ୍ନ, ଅଲଚିକି ଲିପିର ପ୍ରବର୍ତ୍ତକ କିଏ? Option A Mangel Gamang, B Raghunath Murmu, C Gopinath Nanda, D Gopalchandra Praharaj. ଏହାର ସଠିକ୍ ଉତ୍ତର ହେଉଛି ବି ରଘୁନାଥ ମୁର୍ମୁ। ଷଷ୍ଠ ପ୍ରଶ୍ନ, କୌଣସି ସଦୃଶ ବସ୍ତୁକୁ ଦେଖି ଆଉ ଏକ ବସ୍ତୁ ସ୍ମୃତିପଟରେ ଦେଖାଦେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ସ୍ମରଣ, ବି ବିଶେଷୋକ୍ତି, ସି ଅର୍ଥାନ୍ତରନ୍ୟାସ, ଡି ବିଭାବନା। ଏହାର ସଠିକ୍ ଉତ୍ତର ହେଉଛି ଏ ସ୍ମରଣ। 7 ନମ୍ବର ପ୍ରଶ୍ନ, ପିଲା କି ଧରଣର ଶବ୍ଦ? ଅପସନ୍ ଏ ଇଂରାଜୀ, ବି ପାର୍ସୀ, ସି ଦ୍ରାବିଡ଼, ଡି ପର୍ତ୍ତୁଗୀଜ। ସଠିକ୍ ଉତ୍ତରଟି ହେଉଛି ସି ଦ୍ରାବିଡ଼। ଅଷ୍ଟମ ପ୍ରଶ୍ନ, ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ନାଟ୍ୟଶାସ୍ତ୍ର, ବି ନାଟ୍ୟଦର୍ପଣ, ସି କାବ୍ୟପ୍ରକାଶ, ଡି କାବ୍ୟାଦର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଡି କାବ୍ୟାଦର୍ଶ। ନବମ ପ୍ରଶ୍ନ, ବୌଦ୍ଧଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? Option A Karunakar Kar, B Haraprasad Shastri, C Bidhushekhar Bhattacharya, D Khageswar Mohapatra. ସଠିକ୍ ଉତ୍ତର ହେଉଛି ବି ହରପ୍ରସାଦ ଶାସ୍ତ୍ରୀ। 10 ନମ୍ବର ପ୍ରଶ୍ନ, କେଉଁଟି ସାରଳା ଦାସଙ୍କ ରଚନା? Option A Lakshminarayan Bachanika, B Lakshmi Purana, C Utkal Lakshmi, D ଉତ୍କଳର ଗୃହଲକ୍ଷ୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଲକ୍ଷ୍ମୀନାରାୟଣ ବଚନିକା। 11 ନମ୍ବର ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶା କାହାର ରଚନା? Option A Mahadev Das, B Kanhai Khuntia, C Danai Das, D Dinakrushna Das. ସଠିକ୍ ଉତ୍ତରଟି ହେଉଛି ଡି ଦୀନକୃଷ୍ଣ ଦାସ। 12 ନମ୍ବର ପ୍ରଶ୍ନ, ଚୈତନ୍ୟ ଚରିତାମୃତର ଲେଖକ କିଏ? ଚୈତନ୍ୟ ଚରିତାମୃତର ଲେଖକ କିଏ? Option A Dibakar Das, B Krishnadas Kabiraj, C Haladhar Das, D Ray Ramananda. ଏହାର ସଠିକ୍ ଉତ୍ତର ହେଉଛି ବି କୃଷ୍ଣଦାସ କବିରାଜ। 13 ନମ୍ବର ପ୍ରଶ୍ନ, ସମୟାନୁକ୍ରମେ ସଜାଇ ଲେଖାଯାଇଥିବା କେଉଁ କ୍ରମଟି ଠିକ୍? ଏହାର ସଠିକ୍ ଉତ୍ତର ହେଉଛି ସି, ପ୍ରଥମେ ରାମ ବିଭା, ପରେ ଲାବଣ୍ୟବତୀ, ତତ୍ପରେ ସମର ତରଙ୍ଗ ଏବଂ ଶେଷରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। 14 ନମ୍ବର ପ୍ରଶ୍ନ, ପୂର୍ବଜନ୍ମରେ ଲାବଣ୍ୟବତୀର ନାମ କ'ଣ ଥିଲା? Option A Kalabati, B Brundabati, C Ichhabati, D Banchhabati. ସଠିକ୍ ଉତ୍ତର ହେଉଛି ଡି ବାଞ୍ଛାବତୀ। 15 ନମ୍ବର ପ୍ରଶ୍ନ, ମୋହନାଙ୍ଗ ଚଞ୍ଚଳାକ୍ଷୀ କେଉଁ କଥାଗ୍ରନ୍ଥର ଚରିତ୍ର? ଅପସନ୍ ଏ ଚତୁର ବିନୋଦ, ବି ହାସ୍ୟକଲ୍ଲୋଳ, ସି ପ୍ରସ୍ତାବ ଚିନ୍ତାମଣି, ଡି ରୁଦ୍ର ସୁଧାନିଧି। ସଠିକ୍ ଉତ୍ତର ହେଉଛି ଏ ଚତୁର ବିନୋଦ। 16 ନମ୍ବର ପ୍ରଶ୍ନ, କେଉଁଟି ଠିକ୍? ଏ ବଳଦେବ ରଥ ପ୍ରେମ ସୁଧାନିଧି କାବ୍ୟର ରଚୟିତା, ଅପସନ୍ ବି ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟର ରଚୟିତା, ସି ଭୂପତି ପଣ୍ଡିତ ପ୍ରେମ ସୁଧାନିଧି କାବ୍ୟର ରଚୟିତା, ଡି ଅଭିମନ୍ୟୁ ସାମନ୍ତସିଂହାର ପ୍ରେମ ସୁଧାନିଧି କାବ୍ୟର ରଚୟିତା। ଏହାର ସଠିକ୍ ଉତ୍ତର ହେଉଛି ବି ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟର ରଚୟିତା। 17 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଅପସନ୍ ଏ ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ, ବି ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ, ସି ଦେବଦୁର୍ଲ୍ଲଭ ଦାସଙ୍କ ପ୍ରେମାଲୋଚନା, ଡି କବିଚାନ୍ଦ ଦାସଙ୍କ ଗୋପୀଚନ୍ଦନ। ଏହାର ସଠିକ୍ ଉତ୍ତର ହେଉଛି ସି ଦେବଦୁର୍ଲ୍ଲଭ ଦାସଙ୍କ ପ୍ରେମାଲୋଚନା। 18 ନମ୍ବର ପ୍ରଶ୍ନ, ବିଷ୍ଣୁଗର୍ଭ ପୁରାଣ କାହାର ରଚନା? Option A Haladhar Das, option B Pitambar Das, C Mahadev Das, D Chaitanya Das. ସଠିକ୍ ଉତ୍ତର ହେଉଛି ଡି ଚୈତନ୍ୟ ଦାସ। 19 ନମ୍ବର ପ୍ରଶ୍ନ, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗଢମାଳି ହେଲେ ହିଁ ସାକ୍ଷାତ ଅମୃତ, ଏହା କେଉଁ କାବ୍ୟର ପଦ? ଅପସନ୍ ଏ ବିଦଗ୍ଧ ଚିନ୍ତାମଣି, ବି ପ୍ରେମ ଚିନ୍ତାମଣି, ସି ପ୍ରେମକଳା, ଡି ଭାବବତୀ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। 20 ନମ୍ବର ପ୍ରଶ୍ନ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏହା କେଉଁ କାବ୍ୟର ପଦ? Option A Padmini, B Tapaswini, C Pranayaballari, D Kichakabadha. ଏହାର ସଠିକ୍ ଉତ୍ତର ହେଉଛି ବି ତପସ୍ୱିନୀ। 21 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ କଳସା ଚଉତିଶା, ବି ଅବନରସ ତରଙ୍ଗ, ସି ମହିମଣ୍ଡଳ ଗୀତା, ଡି ସ୍ତୁତି ଚିନ୍ତାମଣି। ଖ ସ୍ତମ୍ଭ ଉପେନ୍ଦ୍ର ଭଞ୍ଜ, ଅରକ୍ଷିତ ଦାସ, ଭୀମ ଭୋଇ, ବତ୍ସା ଦାସ। କଳସା ଚଉତିଶା ବତ୍ସା ଦାସ, ଅବନାରସ ତରଙ୍ଗ ଉପେନ୍ଦ୍ର ଭଞ୍ଜ, ମହିମଣ୍ଡଳ ଗୀତା ଅରକ୍ଷିତ ଦାସ, ସ୍ତୁତି ଚିନ୍ତାମଣି ଭୀମ ଭୋଇ। ଏହି କ୍ରମରେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ପଦାବଳୀ, ଅମିତ୍ରାକ୍ଷର ଛନ୍ଦ, ଦାଣ୍ଡିବୃତ୍ତ, କୋଇଲି। ଖ ସ୍ତମ୍ଭ ବଳରାମ ଦାସ, ଗୋପାଳକୃଷ୍ଣ, ମାର୍କଣ୍ଡ ଦାସ, ରାଧାନାଥ ରାୟ। ପଦାବଳୀ ଗୋପାଳକୃଷ୍ଣ, ଅମିତ୍ରାକ୍ଷର ଛନ୍ଦ ରାଧାନାଥ ରାୟ, ଦାଣ୍ଡିବୃତ୍ତ ବଳରାମ ଦାସ, କୋଇଲି ମାର୍କଣ୍ଡ ଦାସ। ଏହି କ୍ରମରେ ଅପସନ୍ ସି ହେଉଛି ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ମୁକୁର, ନବଭାରତ। ଖ ସ୍ତମ୍ଭ ବ୍ରଜସୁନ୍ଦର ଦାସ, ଗୌରୀଶଙ୍କର ରାୟ, ନୀଳକଣ୍ଠ ଦାସ, ବିଶ୍ୱନାଥ କର। ଉତ୍କଳ ଦୀପିକା ଗୌରୀଶଙ୍କର ରାୟ, ଉତ୍କଳ ସାହିତ୍ୟ ବିଶ୍ୱନାଥ କର, ମୁକୁର ବ୍ରଜସୁନ୍ଦର ଦାସ, ନବଭାରତ ନୀଳକଣ୍ଠ ଦାସ। ଏହି କ୍ରମରେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ରାମଚନ୍ଦ୍ର ମଙ୍ଗରାଜ, ବଟ ମହାନ୍ତି, ନିଧି ଦାସ, ବରଜୁ। ଖ ସ୍ତମ୍ଭ ମାଟିର ମଣିଷ, ଅନ୍ଧ ଦିଗନ୍ତ, 6 ମାଣ 8 ଗୁଣ୍ଠ, ମାଟି ମଟାଳ। ରାମଚନ୍ଦ୍ର ମଙ୍ଗରାଜ, 6 ମାଣ 8 ଗୁଣ୍ଠ, ବଟ ମହାନ୍ତି, ମାଟି ମଟାଳ, ନିଧି ଦାସ, ଅନ୍ଧ ଦିଗନ୍ତ, ବରଜୁ, ମାଟିର ମଣିଷ। ଏହି କ୍ରମରେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଜ୍ଞାନପୀଠ ପୁରସ୍କାର, ସରସ୍ୱତୀ ସମ୍ମାନ, ନୋବେଲ ପ୍ରାଇଜ୍, ବୁକର୍ସ ପ୍ରାଇଜ୍? ଖ ସ୍ତମ୍ଭ ଅରୁନ୍ଧତୀ ରାୟ, ଗୋପୀନାଥ ମହାନ୍ତି, ରମାକାନ୍ତ ରଥ, ରବୀନ୍ଦ୍ରନାଥ ଠାକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। 26 ନମ୍ବର ପ୍ରଶ୍ନ, ନିମ୍ନ ସାହିତ୍ୟ ଅନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା ସମୟ ଅନୁସାରେ ସଜାଅ। ଅପସନ୍ ଏ ସବୁଜ ସମିତି, ସତ୍ୟବାଦୀ ବନବିଦ୍ୟାଳୟ, ନବଯୁଗ ସାହିତ୍ୟ ସଂସଦ, ଉତ୍କଳ ସଭା। ଅପସନ୍ ବି ନବଯୁଗ ସାହିତ୍ୟ ସଂସଦ, ସବୁଜ ସମିତି, ଉତ୍କଳ ସଭା, ସତ୍ୟବାଦୀ ବନବିଦ୍ୟାଳୟ। ଅପସନ୍ ସି ଉତ୍କଳ ସଭା, ସତ୍ୟବାଦୀ ବନବିଦ୍ୟାଳୟ, ସବୁଜ ସମିତି, ନବଯୁଗ ସାହିତ୍ୟ ସଂସଦ। ଅପସନ୍ ଡି ସତ୍ୟବାଦୀ ବନବିଦ୍ୟାଳୟ, ସବୁଜ ସମିତି, ନବଯୁଗ ସାହିତ୍ୟ ସଂସଦ, ଉତ୍କଳ ସଭା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍କଳ ସଭା, ପରେ ସତ୍ୟବାଦୀ ବନବିଦ୍ୟାଳୟ, ତତ୍ପରେ ସବୁଜ ସମିତି, ଶେଷରେ ନବଯୁଗ ସାହିତ୍ୟ ସଂସଦ। 27 ନମ୍ବର ପ୍ରଶ୍ନ, ଗ୍ରନ୍ଥଗୁଡ଼ିକୁ ପ୍ରକାଶନ ସମୟ ଅନୁସାରେ ସଜାଅ। ପ୍ରକାଶନ ସମୟ ଦୃଷ୍ଟିରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଥମେ ଲଛମା, ପରେ ବୀର ଓଡ଼ିଆ, ତାପରେ ଖାରବେଳ ଏବଂ ଶେଷରେ ଅମୃତ ଫଳ। 28 ନମ୍ବର ପ୍ରଶ୍ନ, ଐତିହାସିକ କ୍ରମରେ ଲେଖକମାନଙ୍କୁ ସଜାଅ। ଐତିହାସିକ କ୍ରମରେ ଲେଖକମାନଙ୍କୁ ସଜାଇଲେ ଏହାର ସଠିକ୍ ଉତ୍ତର ହେବ ଏ ପ୍ରଥମେ ଚନ୍ଦ୍ରଶେଖର ନନ୍ଦ, ତାପରେ ଦୟାନିଧି ମିଶ୍ର, ପରେ ରାଜକିଶୋର ରାୟ, ଶେଷରେ କୃଷ୍ଣପ୍ରସାଦ ମିଶ୍ର। 29 ନମ୍ବର ପ୍ରଶ୍ନ, କେଉଁଟି କାହ୍ନୁଚରଣଙ୍କ ଉପନ୍ୟାସର ପ୍ରସିଦ୍ଧ ନାରୀ ଚରିତ୍ର? Option A Sarojini, B Kshanaprabha, C Champa, D Pratibha. ଏହାର ସଠିକ୍ ଉତ୍ତର ହେଉଛି ବି କ୍ଷଣପ୍ରଭା। 30 ନମ୍ବର ପ୍ରଶ୍ନ, କେଉଁଟି ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ ଗ୍ରନ୍ଥ? ଅପସନ୍ ଏ ବିବିଧ ପ୍ରବନ୍ଧ, ବି ପ୍ରବନ୍ଧ ସୋପାନ, ସି ବିବିଧ ପ୍ରସଙ୍ଗ, ଡି ପ୍ରବନ୍ଧ ପ୍ରକାଶ। ସଠିକ୍ ଉତ୍ତର ହେଉଛି ସି ବିବିଧ ପ୍ରସଙ୍ଗ। 31 ନମ୍ବର ପ୍ରଶ୍ନ, ଚତୁରଙ୍ଗ ପତ୍ରିକାଟି କେଉଁଠୁ ପ୍ରଥମେ ପ୍ରକାଶ ପାଇଥିଲା? Option A Cuttack, option B Puri, option C Baleswar, D Balangir. ଏହାର ସଠିକ୍ ଉତ୍ତରଟି ହେଉଛି ଡି ବଲାଙ୍ଗୀର। 32 ନମ୍ବର ପ୍ରଶ୍ନ, କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? Option A Grierson, B John Beames, C T Ravenshaw, D Hunter. ସଠିକ୍ ଉତ୍ତରଟି ହେଉଛି ଏ ଗ୍ରିୟର୍ସନ୍। 33 ନମ୍ବର ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ରଚୟିତା କିଏ? Option A Mrutyunjay Rath, B Chandrashekhar Rath, C Radhanath Rath, D Brajanath Rath. ଏହାର ସଠିକ୍ ଉତ୍ତରଟି ହେଉଛି ବି ଚନ୍ଦ୍ରଶେଖର ରଥ। 34 ନମ୍ବର ପ୍ରଶ୍ନ, କେଉଁଟି ନାୟିକୀ ବିହୀନ ଉପନ୍ୟାସ? କେଉଁଟି ନାୟିକା ବିହୀନ ଉପନ୍ୟାସ? Option A Kanaklata, B Chitragriba, C Malajanh, D Amadabata. ଏହାର ସଠିକ୍ ଉତ୍ତରଟି ହେଉଛି ଡି ଅମଡ଼ାବାଟ। 36 ନମ୍ବର ପ୍ରଶ୍ନ, କେଉଁ ନାଟକଟିରେ ଶ୍ରୀଜଗନ୍ନାଥ ଚେତନାର ପରିପ୍ରକାଶ ଘଟିଛି? ଅପସନ୍ ଏ ଆଗାମୀ, ବି ଅଭିଯାନ, ସି ବାବାଜୀ, ଡି ଭାତ। ଏହାର ସଠିକ୍ ଉତ୍ତର ହେଉଛି ବି ଅଭିଯାନ। 37 ନମ୍ବର ପ୍ରଶ୍ନ, ଓଡ଼ିଆ ନାଟ୍ୟକଳାର ରଚୟିତା କିଏ? Option A Chintamani Acharya, B Kalicharan Pattnaik, C Girijashankar Ray, D Ramachandra Mishra. ଏହାର ସଠିକ୍ ଉତ୍ତର ହେଉଛି ସି ଗିରିଜାଶଙ୍କର ରାୟ। 38 ନମ୍ବର ପ୍ରଶ୍ନ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନ ପ୍ରବର୍ତ୍ତକ କିଏ? Option A Manoranjan Das, B Gopal Chhotray, C Ashwini Kumar Ghosh, D Bhikhari Charan Pattnaik. ଏହାର ସଠିକ୍ ଉତ୍ତର ହେଉଛି ଏ ମନୋରଞ୍ଜନ ଦାସ। 39 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରଗଳ୍ପଟି ମାନବେତର ଚରିତ୍ରକୁ ନେଇ ରଚିତ? ଅପସନ୍ ଏ ମହାନିର୍ବାଣ, ବି ରବିବାସରୀୟ ସଙ୍ଗୀତ, ସି ଘରବାହୁଡ଼ା, ଡି ମାଂସର ବିଳାପ। ଏହାର ସଠିକ୍ ଉତ୍ତର ହେଉଛି ଡି ମାଂସର ବିଳାପ। 40 ନମ୍ବର ପ୍ରଶ୍ନ, କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ଅପସନ୍ ଏ ଗଳ୍ପ ସ୍ୱଳ୍ପ, ବି ରାଶିଫଳ, ସି କଥା କଦମ୍ବ, ଡି ଚିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଡି ଚିତ୍ର। 41 ନମ୍ବର ପ୍ରଶ୍ନ, ପଶ୍ଚିମ ଦିଗନ୍ତ କାହାର ରଚନା? Option A Mayadhar Mansingh, B Sriharsha Mishra, C Gobinda Das, D Suryakant Das. ଏହାର ସଠିକ୍ ଉତ୍ତରଟି ହେଉଛି ବି ଶ୍ରୀହର୍ଷ ମିଶ୍ର। ବିଶ୍ୱକୁ ଗବାକ୍ଷ କାହାର ରଚନା? Option A Sarat Kumar Mohanty, B Shraddhakar Supakar, C Chittaranjan Das, D Bhubaneswar Behera. ଏହାର ସଠିକ୍ ଉତ୍ତରଟି ହେଉଛି ସି ଚିତ୍ତରଞ୍ଜନ ଦାସ। 43 ନମ୍ବର ପ୍ରଶ୍ନ, ଗାଁର ଡାକ ଗ୍ରନ୍ଥର ନାୟକ କିଏ? Option A Buddhadeb, B Siddhartha, C Gautama, D Shakyasingh. ଏହାର ସଠିକ୍ ଉତ୍ତର ହେଉଛି ଏ ବୁଦ୍ଧଦେବ। 44 ନମ୍ବର ପ୍ରଶ୍ନ, ବାମଣ୍ଡା ରାଜ ଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଅପସନ୍ ଏ ରିଙ୍ଗ ଲିଡର, ବି କଥା ସମ୍ରାଟ, ସି ବ୍ୟାସକବି, ଡି ସରସ୍ୱତୀ। ଏହାର ସଠିକ୍ ଉତ୍ତର ଡି ସରସ୍ୱତୀ ସମ୍ମାନ। 45 ନମ୍ବର ପ୍ରଶ୍ନ, ଦାରୁଦେବତା କାହାର ଗବେଷଣାତ୍ମକ ନିବନ୍ଧ? Option A Benumadhab Padhi, B Kanhucharan Mishra, C Banshidhar Mohanty, D Satyanarayan Rajguru. ଏହାର ସଠିକ୍ ଉତ୍ତରଟି ହେଉଛି ଏ ବେଣୁମାଧବ ପାଢ଼ୀ। 46 ନମ୍ବର ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? Option A America, B German, C France, D England. ଏହାର ସଠିକ୍ ଉତ୍ତର ହେଉଛି ସି ଫ୍ରାନ୍ସ। 47 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ଲାଳିକା ଲେଖକ କିଏ? Option A Chintamani Behera, B Sitakant Mohapatra, C Bimbadhar Barma, D Laxmikant Mohapatra. ଏହାର ସଠିକ୍ ଉତ୍ତରଟି ହେଉଛି ଡି ଲକ୍ଷ୍ମୀକାନ୍ତ ମହାପାତ୍ର। 48 ନମ୍ବର ପ୍ରଶ୍ନ, ଗାଁ ମଜଲିସ୍ କି ଧରଣର ଲେଖା? ଅପସନ୍ ଏ ଗଳ୍ପ, ବି ମୁକ୍ତ ଆଙ୍ଗିକ ଧର୍ମୀ ଗଦ୍ୟ, ସି କବିତା, ଡି ନାଟକ। ଏହାର ସଠିକ୍ ଉତ୍ତରଟି ହେଉଛି ବି ମୁକ୍ତ ଆଙ୍ଗିକ ଧର୍ମୀ ଗଦ୍ୟ। 49 ନମ୍ବର ପ୍ରଶ୍ନ, କାଳିଦାସଙ୍କ ମେଘଦୂତ କାବ୍ୟର ଅନୁବାଦକ କିଏ? Option A Radhanath Ray, B Chintamani Mohanty, C Gangadhar Meher, D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଉଛି ଏ ରାଧାନାଥ ରାୟ। 50 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ, ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? Option A Binod Nayak, B Sachi Routray, C Ananta Patnaik, D Radhamohan Gadanayak. ଏହାର ସଠିକ୍ ଉତ୍ତର ହେଉଛି ବି ସଚି ରାଉତରାୟ। ତେବେ ଆମର ଏବେ ଦ୍ୱିତୀୟ ପତ୍ରର ପ୍ରଶ୍ନପତ୍ର। ତେବେ ବର୍ତ୍ତମାନ ଆମେ ଦେଖିବା ତୃତୀୟ ପତ୍ରର ପ୍ରଶ୍ନପତ୍ର ଏବଂ ତା'ର ଉତ୍ତର। ତେବେ ଚାଲନ୍ତୁ ଆରମ୍ଭ କରିବା, ଯାହାକି 75ଟି ବିବିଧ ପସନ୍ଦ ଭିତ୍ତିକ ପ୍ରଶ୍ନକୁ ନେଇ ଗଠିତ। ପ୍ରଥମ ପ୍ରଶ୍ନ, ରଥସପ୍ତକ କାହାର ରଚନା? Option A Nilakantha Das, B Surendra Mohanty, C Benimadhab Padhi, D Chandrashekhar Rath. ଏହାର ସଠିକ୍ ଉତ୍ତର ହେଉଛି ଡି ଚନ୍ଦ୍ରଶେଖର ରଥ। 2 ନମ୍ବର ପ୍ରଶ୍ନ, କେଉଁ ପ୍ରସଙ୍ଗଟି ସ୍କନ୍ଦ ପୁରାଣର ଅନ୍ତର୍ଗତ? ଅପସନ୍ ଏ ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ, ବି କାଞ୍ଚି କାହାଣୀ, ସି ସାଲବେଗ କଥା, ଡି ବନ୍ଧୁ ମହାନ୍ତି ପ୍ରସଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ। 3 ନମ୍ବର ପ୍ରଶ୍ନ, ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନବେଦୀରେ କେତୋଟି ବିଗ୍ରହ ବିଦ୍ୟମାନ? ଅପସନ୍ ଏ 3, ବି 4, ସି 7, ଡି 9। ଏହାର ସଠିକ୍ ଉତ୍ତରଟି ହେଉଛି ସି 7। 4 ନମ୍ବର ପ୍ରଶ୍ନ, ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1880, ବି 1885, ସି 1884, ଡି 1888। ଏହାର ସଠିକ୍ ଉତ୍ତର ହେଉଛି ବି 1885 ମସିହା। 5 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରଭା ପତ୍ରିକା କେଉଁଠାରୁ ବାହାରୁଥିଲା? Option A Mayurbhanj, B Keonjhar, C Bamanda, D Balangir. ଏହାର ସଠିକ୍ ଉତ୍ତରଟି ହେଉଛି ଏ ମୟୂରଭଞ୍ଜ। 6 ନମ୍ବର ପ୍ରଶ୍ନ, ସ୍ତୁତି ଚିନ୍ତାମଣିର କବି କେଉଁ ଉପାସନାକୁ ଗୁରୁତ୍ୱ ଦେଉଥିଲେ? ଅପସନ୍ ଏ ଜଗନ୍ନାଥ, ବି ଶୂନ୍ୟ, ସି ଶକ୍ତି, ଡି ଗଣପତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଶୂନ୍ୟ। 7 ନମ୍ବର ପ୍ରଶ୍ନ, ବ୍ରାହ୍ମ ଧର୍ମର ମତବାଦକୁ କେଉଁ ଲେଖକ ସ୍ଥାବକତା କରିଥିଲେ? Option A Gopabandhu Das, B Kripasindhu Mishra, C Madhusudan Rao, D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଉଛି ସି ମଧୁସୂଦନ ରାଓ। 8 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମନ୍ୱୟ ସ୍ଥାପନ କର। କ ସ୍ତମ୍ଭ ଖ୍ରୀଷ୍ଟ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ। ଖ ସ୍ତମ୍ଭ ଚଣ୍ଡୀପୁରାଣ, ଅରୁଣୋଦୟ, ବିଦଗ୍ଧ ଚିନ୍ତାମଣି, କଳସ ଜ୍ୟୋତିଷା। ଖ୍ରୀଷ୍ଟ ଧର୍ମ, ଅରୁଣୋଦୟ, ଗୌଡ଼ୀୟ ବୈଷ୍ଣବ, ବିଦଗ୍ଧ ଚିନ୍ତାମଣି, ଶୈବ ଧର୍ମ, କଳସ ଚଉତିଶା, ଶାକ୍ତ ଧର୍ମ, ଚଣ୍ଡୀପୁରାଣ। ଏହି କ୍ରମରେ ଦେଖିଲେ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, କାଳାନୁକ୍ରମେ ସଜ୍ଜୀକରଣ କର। ତ କାଳାନୁକ୍ରମେ ସଜ୍ଜୀକରଣ କଲେ ଏହାର ସଠିକ୍ ଉତ୍ତରଟି ହେବ, ପ୍ରଥମେ ଆସିବେ ବଳରାମ ଦାସ, ତାପରେ ଦେବଦୁର୍ଲ୍ଲଭ ଦାସ, ତତ୍ପରେ ଧନଞ୍ଜୟ ଭଞ୍ଜ ଓ ସର୍ବଶେଷରେ ବଳଦେବ ରଥ। ଏହି କ୍ରମରେ ଦେଖିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି। 10 ନମ୍ବର ପ୍ରଶ୍ନ, ଡକ୍ଟର ମାୟାଧର ମାନସିଂଙ୍କ କେଉଁ କାବ୍ୟଟି ଲୋକ ପରମ୍ପରାର ବାର୍ତ୍ତା ବହନ କରେ? ଅପସନ୍ ଏ ଧୂପ, ବି କମଳାୟନ, ସି କୃଷ, ଡି ସାଧବ ଝିଅ। ଏହାର ସଠିକ୍ ଉତ୍ତର ହେଉଛି ଡି ସାଧବ ଝିଅ। 11 ନମ୍ବର ପ୍ରଶ୍ନ, କେଉଁଟି ପୃଥିବୀର ସବୁଠାରୁ ବଡ଼ ମୁକ୍ତ ରଙ୍ଗମଞ୍ଚ? ଅପସନ୍ ଏ ଧନୁଯାତ୍ରା, ବି ଦୋଳଯାତ୍ରା, ସି ମାଘମେଳା ଯାତ୍ରା, ଡି ମକରମେଳା ଯାତ୍ରା। ଏହାର ସଠିକ୍ ଉତ୍ତର ହେଉଛି ଏ ଧନୁଯାତ୍ରା। 12 ନମ୍ବର ପ୍ରଶ୍ନ, ଭାଇ ଜିଅନ୍ତିଆ ପର୍ବ କେଉଁ ତିଥିରେ ପାଳନ କରାଯାଏ? Option A Ashokashtami, B Radhashtami, C Durga Mahashtami, D Prathamastami. ଏହାର ସଠିକ୍ ଉତ୍ତରଟି ହେଉଛି ସି ଦୁର୍ଗା ମହାଷ୍ଟମୀ। 13 ନମ୍ବର ପ୍ରଶ୍ନ, ନିମ୍ନ ଗୀତଟି କେଉଁମାନେ ବୋଲିଥାନ୍ତି? ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଅପସନ୍ ଏ ନାଥଯୋଗୀ, ବି ଜାନୁ ଘଣ୍ଟିଆ, ସି ଅଲେଖପନ୍ଥୀ, ଡି ଅବଧୂତ ଯୋଗୀ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ନାଥଯୋଗୀ। 14 ନମ୍ବର ପ୍ରଶ୍ନ, ଗ୍ରାମଦେବୀ ଭାବରେ କେଉଁ ଦେବୀ ସର୍ବତ୍ର ପୂଜିତ? Option A Mahalakshmi, B Mangala, C ମା ସନ୍ତୋଷୀ, ଡି ମା ତାରିଣୀ। ଏହାର ସଠିକ୍ ଉତ୍ତର ହେଉଛି ବି ମଙ୍ଗଳା। 15 ନମ୍ବର ପ୍ରଶ୍ନ, ବାଲିଯାତ୍ରାରେ ଆରାଧ୍ୟ ଦେବତା କିଏ? Option A Brahma, B Vishnu, C Shiva, D Nrusingha. ଏହାର ସଠିକ୍ ଉତ୍ତର ହେଉଛି ସି ଶିବ। 16 ନମ୍ବର ପ୍ରଶ୍ନ, ଲୋକସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? Option A Beames, B V Prof, C Grierson, D Thomson. ଏହାର ସଠିକ୍ ଉତ୍ତରଟି ହେଉଛି ଡି ଥମ୍ସନ୍। 17 ନମ୍ବର ପ୍ରଶ୍ନ, ଦୁବ ବଢ଼ୁଥିଲା କାକର ପାଇ, ମୁଁ ବଢ଼ୁଥିଲି ତୋ ସ୍ନେହ ପାଇ, ଦୁବକୁ କାକର ସହିଲା ନାହିଁ, ମୋ ଅଲିଅଳ ତ ରହିଲା ନାହିଁ। ଏହା କି ଧରଣର ଗୀତ? ଏ କାନ୍ଦଣା, ବି ହଳିଆ, ସି ଚକୁଳିଆ ପଣ୍ଡା ଗୀତ, ଡି ପୁଚି ଖେଳ ଗୀତ। ଏହାର ସଠିକ୍ ଉତ୍ତର ହେଉଛି ଏ କାନ୍ଦଣା ଗୀତ। 18 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଅଭିନବ ଚୈତନ୍ୟ, ପ୍ରଭାକର, ମୋହନାଙ୍ଗ, ଚିମ୍ନାଜୀ। ଖ ସ୍ତମ୍ଭ ସମର ତରଙ୍ଗ, ରୁଦ୍ରସୁଧାନିଧି, ଲାବଣ୍ୟବତୀ, ଚତୁର ବିନୋଦ। ଏହାର ସଠିକ୍ ଉତ୍ତରଟି ହେଉଛି ବି। 19 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ରସ, ଅଳଙ୍କାର, ରୀତି, ଧ୍ୱନି। ଖ ସ୍ତମ୍ଭ ବାମନ, ଭରତ, ଭାମହ, ଆନନ୍ଦବର୍ଦ୍ଧନ। ରସ ଭରତ, ଅଳଙ୍କାର ଭାମହ, ରୀତି ବାମନ, ଧ୍ୱନି ଆନନ୍ଦବର୍ଦ୍ଧନ। ଏହି କ୍ରମରେ ଦେଖିଲେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ନିମ୍ନ ଗ୍ରନ୍ଥଗୁଡ଼ିକୁ କାଳାନୁକ୍ରମରେ ସଜାଅ। କାଳାନୁକ୍ରମରେ ସଜାଇ ଲେଖିଲେ ପ୍ରଥମେ ଆସିବ ବିବିଧ ପ୍ରବନ୍ଧ, ତତ୍ପରେ ବିବିଧ ପ୍ରସଙ୍ଗ, ପରେ ପଶ୍ୟତି ଦିଶି ଦିଶି ଏବଂ ସର୍ବଶେଷରେ ଗାନ୍ଧୀ ମଣିଷ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ସତୀ କେଉଁ ଉପନ୍ୟାସର ଚରିତ୍ର? ଏ ରାହୁଳ ଛାୟା, ବି ଅମାବାସ୍ୟାର ଚନ୍ଦ୍ର, ସି ଲୟ ବିଲୟ, ଡି ଭଗ୍ନାଂଶ। ଏହାର ସଠିକ୍ ଉତ୍ତର ହେଉଛି ଏ ରାହୁର ଛାୟା। 22 ନମ୍ବର ପ୍ରଶ୍ନ, କେଉଁଟି ମାମୁଁ ଉପନ୍ୟାସର ଚରିତ୍ର? ଅପସନ୍ ଏ ସରସ୍ୱତୀ ଦେଇ, ବି ସରୋଜିନୀ, ସି ନୟନତାରା, ଡି ସଂଯୁକ୍ତା। ଏହାର ସଠିକ୍ ଉତ୍ତରଟି ହେଉଛି ଏ ସରସ୍ୱତୀ ଦେଇ। 23 ନମ୍ବର ପ୍ରଶ୍ନ, କେଉଁ ଚରିତ୍ରଟି ଦକ୍ଷିଣାବର୍ତ୍ତର ନାୟକ? Option A Gobindachandra, B Raikwa, C Kaul, D Sania. ଏହାର ସଠିକ୍ ଉତ୍ତରଟି ହେଉଛି ବି ରୈକ୍ୱ। 24 ନମ୍ବର ପ୍ରଶ୍ନ, ଚିତ୍ରଗଳ୍ପ ସଂକଳନ କାହାର? Option A Dayanidhi Mishra, B Brajabandhu Mishra, C Chandrashekhar Nanda, D Mrutyunjay Rath. ଏହାର ସଠିକ୍ ଉତ୍ତରଟି ହେଉଛି ସି ଚନ୍ଦ୍ରଶେଖର ନନ୍ଦ। 25 ନମ୍ବର ପ୍ରଶ୍ନ, ବୀର ଓଡ଼ିଆ ଉପନ୍ୟାସର ରଚୟିତା କିଏ? Option A Tarini Charan Rath, B Mukund Das, C Chakradhar Mohapatra, D Ramachandra Acharya. ଏହାର ସଠିକ୍ ଉତ୍ତରଟି ହେଉଛି ଡି ରାମଚନ୍ଦ୍ର ଆଚାର୍ଯ୍ୟ। 26 ନମ୍ବର ପ୍ରଶ୍ନ, ଯେଉଁଥିରେ ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ ଥିଲେ କ'ଣ ହୁଏ? ଅପସନ୍ ଏ ପୁରାଣ, ବି ନାଟକ, ସି କାବ୍ୟ, ଡି ମହାକାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଏ ପୁରାଣ। 27 ନମ୍ବର ପ୍ରଶ୍ନ, ଊନବିଂଶ ଶତକରେ କେଉଁ ନାଟକଟି ଶ୍ରୀଜଗନ୍ନାଥଙ୍କୁ ଆଧାର କରି ରଚିତ? Option A Kalapahad, B Kanchi Kaveri, C Shri Jagannath, D Abhijan. ଏହାର ସଠିକ୍ ଉତ୍ତର ହେଉଛି ବି କାଞ୍ଚି କାବେରୀ। 28 ନମ୍ବର ପ୍ରଶ୍ନ, କେଉଁଠି ମିଥଧର୍ମୀ ନାଟକ? ଅପସନ୍ ଏ ବସନ୍ତଲତିକା, ବି ଭାଇ ଭାଉଜ, ସି ତଟନିରଞ୍ଜନା, ଡି ଆଗାମୀ। ଏହାର ସଠିକ୍ ଉତ୍ତର ହେଉଛି ସି ତଟନିରଞ୍ଜନା। ମନୋରଞ୍ଜନ ଦାସଙ୍କ କେଉଁଟି ଯାତ୍ରା ନାଟକ? ଅପସନ୍ ଏ ଅରଣ୍ୟ ଫସଲ, ବି ବନହଂସୀ, ସି ଅବରୋଧ, ଡି କାଠଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଡି କାଠଘୋଡ଼ା। ନିମ୍ନଲିଖିତ ଲେଖକମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଲେଖକମାନଙ୍କୁ କାଳାନୁକ୍ରମେ ସଜାଇ ଲେଖିଲେ ପ୍ରଥମେ ଆସିବେ ମୋହିନୀ ମୋହନ ସେନାପତି, ତତ୍ପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତତ୍ପରେ କୁଞ୍ଜବିହାରୀ ତ୍ରିପାଠୀ ଏବଂ ସର୍ବଶେଷରେ ଗୋପୀନାଥ ମହାନ୍ତି। ଏହି କ୍ରମରେ ଦେଖିଲେ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କ ଚଉତିଶା କେଉଁଟି? ଅପସନ୍ ଏ ଆତତ୍ରାଣ ଚଉତିଶା, ବି ବା ଚଉତିଶା, ସି ମନବୋଧ ଚଉତିଶା, ଡି କମଳଲୋଚନ ଚଉତିଶା। ଏହାର ସଠିକ୍ ଉତ୍ତରଟି ହେଉଛି ଏ ଆତତ୍ରାଣ ଚଉତିଶା। 32 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଷୋଡ଼ଶା କେଉଁଟି? ଅପସନ୍ ଏ ଅବନରସ ତରଙ୍ଗ, ବି ଭାବବତୀ, ସି ଚୌପଦୀ ଚନ୍ଦ୍ର, ଡି ପ୍ରେମ ସୁଧାନିଧି। ଏହାର ସଠିକ୍ ଉତ୍ତରଟି ହେଉଛି ସି ଚୌପଦୀ ଚନ୍ଦ୍ର। ବରାବର ଖାତିର କି ଧରଣର ଶବ୍ଦ? ଅପସନ୍ ଏ ତତ୍ସମ, ବି ତଦ୍ଭବ, ସି ଦେଶଜ, ଡି ବୈଦେଶିକ। ଏହାର ସଠିକ୍ ଉତ୍ତରଟି ହେଉଛି ଡି ବୈଦେଶିକ। 34 ନମ୍ବର ପ୍ରଶ୍ନ, ଆମ ବର୍ଣ୍ଣମାଳାର ଅ ଆ ଲିପି ଦ୍ୱୟ କେଉଁ ଲିପି ସହ ସମନ୍ୱୟ ରକ୍ଷା କରେ? ଅପସନ୍ ଏ ତାମିଲ ବଟେଲତୁ, ବି ଖରୋଷ୍ଠୀ ଲିପି, ସି ଚିତ୍ରଲିପି, ଡି ବ୍ରାହ୍ମୀ ଲିପି। ଏହାର ସଠିକ୍ ଉତ୍ତର ଏ ତାମିଲ ବଟେଲତୁ। 35 ନମ୍ବର ପ୍ରଶ୍ନ, ଓଡ଼ିଆ ଲିପି ସହିତ କିଏ ତିବ୍ବତୀୟ ୱାର୍ତ୍ତୁଲିପିର ସମ୍ପର୍କ ଅଛି ବୋଲି କହନ୍ତି? Option A Satyanarayan Rajguru, B Khageswar Mohapatra, C Karunakar Kar, D Kunjabihari Tripathi. ଏହାର ସଠିକ୍ ଉତ୍ତର ହେଉଛି ବି ଖଗେଶ୍ୱର ମହାପାତ୍ର। 36 ନମ୍ବର ପ୍ରଶ୍ନ, ଭାଇନା ଶବ୍ଦଟି ଭାଷାତତ୍ତ୍ୱର କେଉଁ ନିୟମରେ ହୋଇଛି? ଅପସନ୍ ଏ ବ୍ୟଞ୍ଜନାଗମ, ବି ସ୍ୱରାଗମ, ସି ସମାକ୍ଷର ଲୋପ, ଡି ବର୍ଣ୍ଣ ବିପର୍ଯ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଡି। ଏହାର ସଠିକ୍ ଉତ୍ତର ହେଉଛି ସି ସମାକ୍ଷର ଲୋପ। ଉଆସ ଖଇର କି ଧରଣର ଶବ୍ଦ? ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ସି ତତ୍ସମ, ଡି ତଦ୍ଭବ। ଏହାର ସଠିକ୍ ଉତ୍ତର ହେଉଛି ଡି ତଦ୍ଭବ। 38 ନମ୍ବର ପ୍ରଶ୍ନ, ପୁରୀରୁ କୋଣାର୍କ 20 କିଲୋମିଟର, ଏହା କେଉଁ ବିଭକ୍ତି? ଅପସନ୍ ଏ ନିକଟାର୍ଥ ବା ଦୂରାର୍ଥ ଶବ୍ଦ ଯୋଗେ ଦ୍ୱିତୀୟା, ବି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ସି ଭାବବ୍ୟାଚରେ ଦ୍ୱିତୀୟା, ଡି ଅନୁସାରେ ଏହି ଅର୍ଥ ବୁଝାଇଲେ ଦ୍ୱିତୀୟା। ଏହାର ସଠିକ୍ ଉତ୍ତର ହେଉଛି ଏ ନିକଟାର୍ଥ ବା ଦୂରାର୍ଥ ଶବ୍ଦ ଯୋଗେ ଦ୍ୱିତୀୟା। 39 ନମ୍ବର ପ୍ରଶ୍ନ, ଘରେ ଘରେ ଆଜି କମ୍ପ୍ୟୁଟର ଲାଗିଛି, ଏହା କେଉଁ ବିଭକ୍ତି? ଅପସନ୍ ଏ ଏକ ବିଷୟରେ ପୁନଃ ପୁନଃ ପ୍ରୟୋଗରେ ସପ୍ତମୀ, ବି ହେତୁ ଅର୍ଥରେ ପଞ୍ଚମୀ, ସି ନିମିତ୍ତାର୍ଥେ ଚତୁର୍ଥୀ, ଡି ଅନୁକ୍ତେ କର୍ତ୍ତର ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ଏ ଏକ ବିଷୟରେ ପୁନଃ ପୁନଃ ପ୍ରୟୋଗରେ ସପ୍ତମୀ। 40 ନମ୍ବର ପ୍ରଶ୍ନ, ଚ ଛ ଜ କି ଧରଣର ଧ୍ୱନି? ଅପସନ୍ ଏ କଣ୍ଠ୍ୟ, ବି ଦନ୍ତ୍ୟ, ସି ତାଲବ୍ୟ, ଡି ମୂର୍ଧନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ସି ତାଲବ୍ୟ ଧ୍ୱନି। 41 ନମ୍ବର ପ୍ରଶ୍ନ, ଠନ୍ ଠନ୍ କି ଧରଣର ଅବ୍ୟୟ? ଅପସନ୍ ଏ ନିଶ୍ଚୟବୋଧକ ଅବ୍ୟୟ, ବି ହେତୁବୋଧକ ଅବ୍ୟୟ, ସି ପଦବିକାରମୂଳକ ଅବ୍ୟୟ, ଡି ଧ୍ୱନ୍ୟାନୁକାରୀ ଅବ୍ୟୟ। ଏହାର ସଠିକ୍ ଉତ୍ତରଟି ହେଉଛି ଡି ଧ୍ୱନ୍ୟାନୁକାରୀ ଅବ୍ୟୟ। 42 ନମ୍ବର ପ୍ରଶ୍ନ, ଧନମାନ କି ଧରଣର ସମାସ? ଅପସନ୍ ଏ କର୍ମଧାରୟ, ବି ଦ୍ୱନ୍ଦ୍ୱ, ସି ତତ୍ପୁରୁଷ, ଡି ଦ୍ୱିଗୁ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଦ୍ୱନ୍ଦ୍ୱ ସମାସ। 43 ନମ୍ବର ପ୍ରଶ୍ନ, ନଗେନ୍ଦ୍ରନାଥ ବସୁଙ୍କ ମତରେ ଲୁଇପା କେଉଁ ଅଞ୍ଚଳର ଅଧିବାସୀ? Option A Keonjhar, B Baleswar, C Mayurbhanj, D Sundargarh. ଏହାର ସଠିକ୍ ଉତ୍ତରଟି ହେଉଛି ସି ମୟୂରଭଞ୍ଜ। ବୌଦ୍ଧଗାନ ଓ ଦୋହାର ଗୀତିକାରମାନେ କେଉଁ ପ୍ରକାର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରିଛନ୍ତି? 44 ନମ୍ବର ପ୍ରଶ୍ନ, ବୌଦ୍ଧଗାନ ଓ ଦୋହାର ଗୀତିକାରମାନେ କେଉଁ ପ୍ରକାର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରିଛନ୍ତି? ଅପସନ୍ ଏ ତପସ୍ୟା, ବି ନାମକୀର୍ତ୍ତନ, ସି ସମାଧି, ଡି ଯୌନ ଯୌଗିକ ସାଧନା। ଏହାର ସଠିକ୍ ଉତ୍ତର ହେଉଛି ଡି ଯୌନ ଯୌଗିକ ସାଧନା। 45 ନମ୍ବର ପ୍ରଶ୍ନ, ବଗମକ୍ଷେ ନିରସମ କରି ଜାଣ, ତେବେ ସେ ପିଣ୍ଡକୁ ପରମେ ପ୍ରାଣ। ଏହା କେଉଁ ଗ୍ରନ୍ଥର ଅଂଶବିଶେଷ? ଅପସନ୍ ଏ ଶିଶୁବେଦ, ବି ଲୋହି ଗୀତା, ସି ଗୋରଖ ସଂହିତା, ଡି ଅମରକୋଷ ଗୀତା। ସଠିକ୍ ଉତ୍ତର ହେଉଛି ଏ ଶିଶୁବେଦ। 46 ନମ୍ବର ପ୍ରଶ୍ନ, ଜୟ ବିଜୟ ଶିଳାଲେଖକୁ କିଏ ପ୍ରଥମେ ଏସିଆଟିକ୍ ସୋସାଇଟି ପତ୍ରିକାରେ ପ୍ରକାଶ କରିଥିଲେ? Option A Kunjabihari Das, B Nilakantha Das, C Manmohan Chakraborty, D Ramprasad Chand. ଏହାର ସଠିକ୍ ଉତ୍ତରଟି ହେଉଛି ସି ମନମୋହନ ଚକ୍ରବର୍ତ୍ତୀ। 47 ନମ୍ବର ପ୍ରଶ୍ନ, ଭୋ ଭବିଷ୍ୟ ମହାରାଜାମାନେ ଦେବତା ବ୍ରାହ୍ମଣମାନଙ୍କୁ ଦଳଭଣ୍ଡାରକୁ ରାଜନୀତି ଚୟକୁ ମଧ୍ୟ କରି ମୁଁ ଯେମନ୍ତ ପ୍ରକାର ଭିଆଣ କରି ଦେଉଅଛି, ଏଥିକି ତୁମ୍ଭେମାନେ ନ ପୁଣି ବୋଲ ସେ ଦେଇଗଲେ ଆମର କି ହୋଇଲା? ଏହା କେଉଁ ଗ୍ରନ୍ଥର ଗଦ୍ୟ? Option A Kumarbodha, B Madala Panji, C Prastava Chintamani, D Mahishasura Ajnapatrika. ଏହାର ସଠିକ୍ ଉତ୍ତର ହେଉଛି ବି ମାଦଳା ପାଞ୍ଜି। 48 ନମ୍ବର ପ୍ରଶ୍ନ, ଚାଚେରୀ ଲୀଳା କାହାର? Option A Jagannath Das, B Balaram Das, C Brajanath Badajena, D Sharan Das. ଏହାର ସଠିକ୍ ଉତ୍ତର ହେଉଛି ଡି ଶରଣ ଦାସ। 49 ନମ୍ବର ପ୍ରଶ୍ନ, ନିମ୍ନ ଉଦ୍ଧୃତଟି ସାରଳା ମହାଭାରତର କେଉଁ ପର୍ବର ଅନ୍ତର୍ଗତ? ଦେବୀଙ୍କୁ ନିନ୍ଦା କଲେ ନର୍କେଣ ହୋଇଯାତ, ବ୍ରାହ୍ମଣଙ୍କୁ ନିନ୍ଦା କଲେ ବଂଶ ହୋଇ ହତ, ତପୀଙ୍କୁ ନିନ୍ଦା କଲେ ହୁଅଇ ଶିରଛେଦ, ମାତାଙ୍କୁ ନିନ୍ଦା କଲେ ବହୁତ ପରମାଦ, ପାଠଗୁରୁଙ୍କୁ ନିନ୍ଦା କଲେ ପ୍ରାପତ ନୋହେ ବିଦ୍ୟା, ବାତୁଳ ହୋଇ ବୁଲେଇ ଯେବେ ନିନ୍ଦଇ ଜାଗସିଦ୍ଧା। ଅପସନ୍ ଏ ଆଦିପର୍ବ, ବି ସଭାପର୍ବ, ସି ଦ୍ରୋଣପର୍ବ, ଡି ସ୍ୱର୍ଗାରୋହଣ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଏ ଆଦିପର୍ବ। 50 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମନ୍ୱୟ ସାଧନ କର। କ ସ୍ତମ୍ଭ ଶୁଣ ପରୀକ୍ଷ, ଇତିହାସ ଓ କିମ୍ବଦନ୍ତୀ, ଗାଁ ମଜଲିସ୍। ଶେଷ ସ୍ତମ୍ଭ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱର ବେହେରା, ସୁରେନ୍ଦ୍ର ମହାନ୍ତି, ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତରଟି ହେଉଛି ବି। 51 ନମ୍ବର ପ୍ରଶ୍ନ, ସମୟାନୁକ୍ରମେ ନିମ୍ନ ଲେଖକମାନଙ୍କୁ ସଜାଇ ଲେଖାଯାଇଛି, କେଉଁଟି ଠିକ୍? ତ ଏହି କ୍ରମରେ ଦେଖିଲେ, ଆମେ ସମୟାନୁକ୍ରମରେ ଦେଖିଲେ ପ୍ରଥମେ ଆସିବେ ଆର୍ତ୍ତବଲ୍ଲଭ ମହାନ୍ତି, ପରେ ଗୋବିନ୍ଦ ତ୍ରିପାଠୀ, ପରେ କାଳୀଚରଣ ପାଣିଗ୍ରାହୀ ଏବଂ ଶେଷରେ ରାଜକିଶୋର ପଟ୍ଟନାୟକ। ଏହି କ୍ରମରେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। କ ସ୍ତମ୍ଭ ଉତ୍କଳ ବ୍ୟାକରଣ ସଂକ୍ଷେପ, ବ୍ୟାକରଣ କୌମୁଦୀ, ବ୍ୟାକରଣ ପ୍ରବେଶ, ଉତ୍କଳ ସରଳ ବ୍ୟାକରଣ। ଖ ସ୍ତମ୍ଭ ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପାଳଚନ୍ଦ୍ର ପଟ୍ଟନାୟକ, ବିଚ୍ଛନ୍ଦ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। 53 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଗ୍ରନ୍ଥଗୁଡ଼ିକୁ କାଳାନୁକ୍ରମେ ସଜାଅ। ତେବେ କାଳାନୁକ୍ରମେ ଗ୍ରନ୍ଥଗୁଡ଼ିକର କ୍ରମରେ ସଜାଇଲେ ପ୍ରଥମେ ଆସିବ ପରଜା, ପରେ ସପନ ମାଟି, ପରେ ଲୟ ବିଲୟ ଏବଂ ଶେଷରେ ମାଟି ମଟାଳ। 54 ନମ୍ବର ପ୍ରଶ୍ନ, ଧରିଣ ଯତି ଦୀକ୍ଷା ସାଧୁଛୁ ଯୋଗ, ପରମ ବ୍ରହ୍ମିଚିତ କରି ସଂଯୋଗ, ପ୍ରଖର ରବି କରେ ଟେକିଛୁ ମଥା, ତପ ପ୍ରଭାତେ ହୃଦେ ନ ଲାଗେ ବ୍ୟଥା। ଏଇଟି କାହାର କବିତାଂଶ? Option A Baikunthanath Pattnaik, B Godabarish Mishra, C Nilakantha Das, D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଡି ଗୋପବନ୍ଧୁ ଦାସ। 55 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। କ ସ୍ତମ୍ଭ ବ୍ୟୋମକେଶ ତ୍ରିପାଠୀ, ଆନନ୍ଦ ଶଙ୍କର ଦାସ, ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ। ଖ ସ୍ତମ୍ଭ ଫେରିଆ, ଜୟମାଲ୍ୟ, କଂସା କବାଟ, ଯୌତୁକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। 56 ନମ୍ବର ପ୍ରଶ୍ନ, ସନ୍ଧ୍ୟାର ଆକାଶ ଗୁଜୁରାଟୀ ରମଣୀର ପାଲଟା ଶାଢ଼ୀ ପରି ସଫେଦ ଛାୟାପଥ ଅତି ପରିଚ୍ଛନ୍ନ, ଦିଗତଳେ ବାଇଗେଣୀ ସ୍ୟାହୀ ପରି ସ୍ୱଚ୍ଛ ମେଘଛାୟା, କଫି ଓ ବାଦାମ ବନ ପରିବ୍ୟାପ୍ତ ଗୋଦାବରୀ ତଟ ଯାଏ। ଏ ଧାଡ଼ିଗୁଡ଼ିକ କେଉଁ କବିଙ୍କ କବିତାର ଅଂଶବିଶେଷ? Option A Guruprasad Mohanty, B Binod Chandra Nayak, C Bhanuji Rao, D Ananta Pattnaik. ଏହାର ସଠିକ୍ ଉତ୍ତରଟି ହେଉଛି ବି ବିନୋଦ ଚନ୍ଦ୍ର ନାୟକ। 57 ନମ୍ବର ପ୍ରଶ୍ନ, ମେଘ ବରଷଇ ବିଜୁଳି ମାରଇ ପବନ ବହଇ ଖରେ, ତରୁଣ ଯୌବନେ ପରାଣ ପ୍ରତିମା ଛାଡ଼ି ଆସିଅଛି ଘରେ। ଏ କବିତାଂଶଟି କାହାର? Option A Sachi Routray, B Chintamani Mohanty, C Nandakishore Bal, D Ramakrishna Sahu. ଏହାର ସଠିକ୍ ଉତ୍ତରଟି ହେଉଛି ସି ନନ୍ଦକିଶୋର ବଳ। 58 ନମ୍ବର ପ୍ରଶ୍ନ, କବି ରାଧାନାଥ ରାୟଙ୍କ ନିମ୍ନ କାବ୍ୟଗୁଡ଼ିକୁ କାଳାନୁକ୍ରମେ ସଜାଅ। ତେବେ ରାଧାନାଥ ରାୟଙ୍କ କାବ୍ୟଗୁଡ଼ିକୁ କାଳାନୁକ୍ରମେ ସଜାଇଲେ ପ୍ରଥମେ ଆସିବ କେଦାରଗୌରୀ, ତତ୍ପରେ ଚନ୍ଦ୍ରଭାଗା, ପରେ ଚିଲିକା ଏବଂ ସର୍ବଶେଷରେ ଦରବାର। ଏହି କ୍ରମରେ ଡି ହେଉଛି ଏହାର ସଠିକ୍ ଉତ୍ତର। 59 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। କ ସ୍ତମ୍ଭ ସୂର୍ଯ୍ୟକାନ୍ତ ଦାସ, କୃଷ୍ଣପ୍ରସାଦ ମିଶ୍ର, ମନ୍ମଥନାଥ ଦାସ, ସାରଳା ଚରିତ। ଖ ସ୍ତମ୍ଭ ସମୟ ସାଗର ତୀରେ, ମୃତ୍ୟୁଞ୍ଜୟ ରଥ, ଅଳକାପୁରୀ ଆମେରିକା, କାନାଡ଼ା ଡାଏରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। 60 ନମ୍ବର ପ୍ରଶ୍ନ, ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ମୁଁ ଆବଦ୍ଧ ନୁହେଁ। ରୀତି ଓ ଶୈଳୀ ନିର୍ଦ୍ଦିଷ୍ଟତା ଜୀବନ ପରି ସାହିତ୍ୟରେ ଗତି ନୁହେଁ ବୋଲି ଏ ଲେଖକର ଧାରଣା। ଏହା କାହାର ଲେଖକୀୟ ମନ୍ତବ୍ୟ? Option A Gopinath Mohanty, B Surendra Mohanty, C Kishori Charan Das, D Bamacharan Mitra. ଏହାର ସଠିକ୍ ଉତ୍ତରଟି ହେଉଛି ବି ସୁରେନ୍ଦ୍ର ମହାନ୍ତି। 61 ନମ୍ବର ପ୍ରଶ୍ନ, ମାଛିକୁ ମ ନ କହିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ମାଛି ଘଉଡ଼ାଇବା, ବି ମୌନ ବ୍ରତ କରିବା, ସି କାହାକୁ କିଛି ନ କହିବା, ଡି ଅନ୍ୟକୁ ହଇରାଣ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାହାକୁ କିଛି ନ କହିବା। 62 ନମ୍ବର ପ୍ରଶ୍ନ, ସ୍ୱର୍ଗକୁ ହାତ ବଢ଼ାଇବା କହିଲେ କ'ଣ ବୁଝ? ସ୍ୱର୍ଗବାସ କରିବା, ଅଲୌକିକ ଜଗତ ସନ୍ଧାନ କରିବା, ଉଚ୍ଚ ମାନବିକ ମୂଲ୍ୟବୋଧର ସନ୍ଧାନ, ଦୁର୍ଲଭ ବସ୍ତୁ ପ୍ରତି ଲାଳାୟିତ ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଲଭ ବସ୍ତୁ ପ୍ରତି ଲାଳାୟିତ ହେବା। 63 ନମ୍ବର ପ୍ରଶ୍ନ, ଏହି କବିତାଂଶଟି କେଉଁ ବାଣୀରେ ରଚିତ? ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। ଅପସନ୍ ଏ ଚକ୍ରକେଳି, ବି ନଟବାଣୀ, ସି ରସକୁଲ୍ୟା, ଡି ଆଷାଢ଼ ଶୁକ୍ଳା। ଏହାର ସଠିକ୍ ଉତ୍ତରଟି ହେଉଛି ଏ ଚକ୍ରକେଳି। 64 ନମ୍ବର ପ୍ରଶ୍ନ, ଏହି କବିତାଂଶଟି କେଉଁ ଅଳଙ୍କାର? ଚୁମ୍ବି ରେଣକୁ ଚିକୁର ରାଜି ଦୋଳେ ଚରମେ, ମଦନେ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଅପସନ୍ ଏ ଉପମା, ବି ଉତ୍ପ୍ରେକ୍ଷା, ସି ରୂପକ, ଡି ବ୍ୟତିରେକ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଉତ୍ପ୍ରେକ୍ଷା। 65 ନମ୍ବର ପ୍ରଶ୍ନ, ବେଦାନ୍ତ ସାର ଗୁପ୍ତ ଗୀତା କାହାର ରଚନା? Option A Ananta Das, B Achyutananda Das, C Balaram Das, D Jashobanta Das. ଏହାର ସଠିକ୍ ଉତ୍ତରଟି ହେଉଛି ସି ବଳରାମ ଦାସ। 66 ନମ୍ବର ପ୍ରଶ୍ନ, ଧର୍ମ ନାମରେ ସଂସ୍କୃତି ନାମରେ ଓଡ଼ିଶାରେ ଯେଉଁ ସହଜ ପନ୍ଥା ଅନୁସୃତ ହେଉଛି ତାହା ମୋତେ ବ୍ୟଥିତ କରିଛି। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଓଡ଼ିଆମାନଙ୍କର ନୈତିକ ଓ ଧାର୍ମିକ ଅଧପତନ ହିଁ ଓଡ଼ିଶାର ଅଧପତନର ଦାୟୀ। ଏ ଉଦ୍ଧୃତାଂଶଟି କାହାର? Option A Sarat Kumar Mohanty, B Manmohan Choudhury, C Biswanath Kar, D Krishnachandra Panigrahi. ଏହାର ସଠିକ୍ ଉତ୍ତରଟି ହେଉଛି ଡି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 67 ନମ୍ବର ପ୍ରଶ୍ନ, ସି ଭାରତ ଦର୍ପଣ କେଉଁ କବିଙ୍କ ସମ୍ପର୍କରେ ଏକ ଆଲୋଚନା ଗ୍ରନ୍ଥ? Option A Jagannath Das, B Debadurlabha Das, C Sarala Das, D Danai Das. ଏହାର ସଠିକ୍ ଉତ୍ତରଟି ହେଉଛି ସି ସାରଳା ଦାସ। 68 ନମ୍ବର ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା କାହାକୁ କୁହାଯାଏ? ଅପସନ୍ ଏ ଛୁଞ୍ଚି, ବି ବଳଦ, ସି କୁକୁର, ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛୁଞ୍ଚି। 69 ନମ୍ବର ପ୍ରଶ୍ନ, ପୁଅ ସଳଖା ବାପ ବଙ୍କା, ନାତି ଟୋକାଟା ଅତି ତରକା, ଏହାର ଅର୍ଥ କ'ଣ? ଅପସନ୍ ଏ ଡେଙ୍ଗା ପିଲା, ବି ଭଦ୍ର ପିଲା, ସି ଧନୁସର, ଡି ପଙ୍ଖା। ଏହାର ସଠିକ୍ ଉତ୍ତରଟି ହେଉଛି ସି ଧନୁସର। 70 ନମ୍ବର ପ୍ରଶ୍ନ, 1861 ମସିହାରେ କେଉଁ ଲେଖକଙ୍କର ଜନ୍ମ? Option A Ramshankar Ray, B Chintamani Mohanty, C Kampal Mishra, D Sadhucharan Ray. ଏହାର ସଠିକ୍ ଉତ୍ତରଟି ହେଉଛି ଡି ସାଧୁଚରଣ ରାୟ। 71 ନମ୍ବର ପ୍ରଶ୍ନ, ପର ଲାଙ୍ଗୁଡ଼ ଧରା ବଡ଼ ଲୋକୀ ବଡ଼ ଲୋକୀ ନୁହେଁ, ସେ ଗୋଲାମର ଗୋଲାମୀ ମାତ୍ର, ଏହା କେଉଁ ପ୍ରବନ୍ଧର ଅଂଶବିଶେଷ? ଅପସନ୍ ଏ ବଟୁଆ, ବି ଅସୀମର ଆହ୍ୱାନ, ସି ପରିବାର, ଡି ମନ୍ତବ୍ୟ ପ୍ରକାଶ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ବଟୁଆ। କଟକ ମିଶନ ପ୍ରେସ୍ କେବେ ପ୍ରତିଷ୍ଠିତ? ଅପସନ୍ ଏ 1834, ବି 1837, ସି 1839, ଡି 1841। ଏହାର ସଠିକ୍ ଉତ୍ତରଟି ହେଉଛି ବି 1837। 73 ନମ୍ବର ପ୍ରଶ୍ନ, ପତ୍ର ଓ ପ୍ରତିମା କାହାର ରଚନା? ଏ Annadashankar Ray, B Godabarish Mohapatra, C Nityananda Mohapatra, D Laxmikanta Mohapatra. ଏହାର ସଠିକ୍ ଉତ୍ତର ହେଉଛି ସି ନିତ୍ୟାନନ୍ଦ ମହାପାତ୍ର। ଏମାନଙ୍କ ମଧ୍ୟରୁ ସବୁଜ କବି କିଏ? ସାର୍ ବାସୁଦେବ ସୁଢଳଦେବ, ରାଜନାରାୟଣ ଦାସ, ମଧୁସୂଦନ ରାଓ, ହରିହର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଡି ହରିହର ମହାପାତ୍ର। 75 ନମ୍ବର ପ୍ରଶ୍ନ, ପଦ୍ମଚରଣ ପଟ୍ଟନାୟକ କେଉଁ କବିତା ପାଇଁ ସୁପରିଚିତ? ଏ ଧଉଳି ପାହାଡ଼, ବି ବାଜିରାଉତ, ସି ଉଠ କଙ୍କାଳ, ଡି ମୌସୁମୀ। ଏହାର ସଠିକ୍ ଉତ୍ତର ହେଉଛି ଧଉଳି। ତେବେ ଆଜି ଆମେ ଦେଖିଲେ 2012 ମସିହା ଡିସେମ୍ବର ମାସର ଦ୍ୱିତୀୟ ଏବଂ ତୃତୀୟ ପତ୍ରର ପ୍ରଶ୍ନପତ୍ର ବିଷୟରେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା 2013 ମସିହାର ପ୍ରଶ୍ନପତ୍ର ସମ୍ପର୍କରେ। ତେବେ ଆଜି ଆମର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆମର ଭିଡ଼ିଓଟି ଆପଣଙ୍କ ନିମନ୍ତେ ବହୁ ଭାବରେ ଉପଯୋଗୀ ହେବ ବୋଲି ମୋର ଆଶା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।